ଏଠି ମୁଁ ଚାରୁମଗଜ ଆଉ କାଜୁକୁ 1 ଆୱାର ଯାଏଁ ସୋକ୍ ହେବା ପାଇଁ ଛାଡ଼ିଥିଲି। ତାପରେ ସବୁ ପନିପରିବାକୁ ଟକ୍ ଟକ୍ କିନା କାଟିଦେଲି। ଆଉ କୋବି ଭିତରେ ଟିକେ ପୋକ ପଶିକି ରହିଥାଏ ଆଉ ସାର ଅଂଶ ଟିକେ ଅଧିକ ପଡ଼େ, ସେଥିପାଇଁ ମୁଁ ହଳଦୀ ପାଣିରେ ଭଲ ଭାବରେ ଦେଇଦେଲି। ଦେନ୍ ସବୁ ପନିପରିବାକୁ ଭଲ ଭାବରେ କାଟିକି ଧୋଇକି ମୁଁ ଏଠି ଟିକେ କଡ଼େଇରେ ତେଲ ଦେଇକି ତାକୁ ସାଲୋ ଫ୍ରାଏ କରିକି କାଢ଼ି ଆଣିଲି। ପୁଣି ଆଉ ଥରେ କଡ଼େଇରେ ତେଲ ଦେଇକି କଟା ହେଇଥିବା ପିଆଜକୁ ଦେଇ ହଳଦୀ, ଲୁଣ, କସୁରୀ ମେଥି ଏବଂ ସବୁ ପ୍ରକାର ମସଲା ଦେଇକି ପାଣି ଟିକେ ଦେଇକି ଭଲ ଭାବରେ କଷି ନେଲି। ତାପରେ ଚାରୁମଗଜ ଆଉ କାଜୁର ପେଷ୍ଟ ଯୋଗୁ ଦେଇକି ଭଲ ଭାବରେ ଗୋଳେଇ ନେଲି। ଦେନ୍ ସବୁ ସାଲୋ ଫ୍ରାଏ ହେଇଥିବା ପରିବାକୁ ଦେଇକି ଭଲ ଭାବରେ ଗୋଳେଇ ନେଲି। ଦେନ୍ ଗ୍ରୀନ୍ ମଟର ପକାଇଦେଲି। ଦେନ୍ ସାଲୋ ଫ୍ରାଏ ପନିରକୁ ପକାଇଦେଲି। ତାପରେ ଟିକେ ଚିନି ଦେଇକି ଆଉ ଟିକେ କ୍ଷୀର ଦେଇଦେଲି ଆଉ ଆଉ ଟିକେ ଧନିଆ ପତ୍ର କ୍ଷୀର ଦେଇକି ଦେଇଦେଲି। ଟିକେ ସିଝେଇ ନେଲି। ତାପରେ ଭଲ ଭାବରେ ଗୋଳେଇ ଦେଲି। ମୋର ତାପରେ ମୋର ରେଡ଼ି ହେଇଗଲା ମିକ୍ସ ଭେଜ୍ ତରକାରୀ। ଆପଣମାନେ ବି ଆପଣଙ୍କ ଘରେ କରନ୍ତୁ, ଖାଆନ୍ତୁ ଏବଂ ଆପଣଙ୍କର ଏକ୍ସପିରିଏନ୍ସ ସେୟାର କରନ୍ତୁ।